ହୋଇଛି କଟକଣା, ଆରମ୍ଭ ହୋଇଛି ବିଭିନ୍ନ ଓଡ଼ିଆ ଧାରାବାହିକର ସୁଟିଂ। ରାଜ୍ୟର କ୍ୟାଟାଗୋରି ଏ ତାଲିକାରେ ଥିବା ଅନୁଗୁଳ ଜିଲ୍ଲାରେ ଚାଲିଛି ସୁଟିଂ। କ୍ୟାମେରା ଲେନ୍ସରେ କଏଦ ହେଉଛି କଳାକାରଙ୍କ ନିଖୁଣ ଅଭିନୟ। ଦୀର୍ଘଦିନର ବ୍ୟବଧାନ ପରେ ଆରମ୍ଭ ହୋଇଥିବା ଏହି ସୁଟିଂ ଓଡ଼ିଆ ଟେଲିଦର୍ଶକ ଓ କଳାକାରମାନଙ୍କ ପାଇଁ ଆଣିଦେଇଛି ଖୁସି ଖବର। ଉଭୟ ଇନ୍ଡୋର ଓ ଆଉଟଡୋରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ବିଭିନ୍ନ ପ୍ରଡକ୍ସନ ହାଉସ୍ର ସୁଟିଂ। ନିର୍ଦ୍ଦେଶକ ହୁଅନ୍ତୁ ବା ପ୍ରଡକ୍ସନ ମ୍ୟାନେଜର, ମେକଅପ୍ ମ୍ୟାନ୍ ହୁଅନ୍ତୁ ବା ସ୍ପଟ୍ ବଏ, ପେଟ ପାଟଣା ଉପରେ ଲାଗୁ କଟକଣା କୋହଳ ହେବା ପରେ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ମୁଁ ପ୍ରଥମେ ଧନ୍ୟବାଦ ଦେବି ସରକାରଙ୍କୁ, କାହିଁକିନା ଯାହା ହଉ ପ୍ରାୟ ଦେଢ଼ ମାସ ବସିଲା ପରେ ଆମକୁ ଯେଉଁ ସୁଟିଂର ପରମିସନ ଦେଇଛନ୍ତି ସେଥିପାଇଁ ବହୁତ ଖୁସି। ମୁଁ ଖାଲି ସରକାରଙ୍କୁ ଏତିକି ଅନୁରୋଧ କରିବି, ଆମେ ଯେଉଁଠି ସୁଟିଂ କରୁଥିଲୁ ଆମ ବସା, ସେଇ ଜାଗାରେ ଯଦି ଆଉ ଥରେ ପରମିସନ ଦେଇଦିଅନ୍ତେ ଆମେ ଭାରି ଖୁସି ହୁଅନ୍ତୁ, କାହିଁକିନା ମୁଁ ଆଉ ବେଶୀ କିଛି କହୁନି, ବହୁତ କଳାକାର କାନ୍ଦିଲେଣି। ତ ଆପଣମାନେ ଭାବୁଥିବେ ଯେ ମୁଁ କଳାକାର ହେଇକି ମାସ୍କ ଲଗେଇନି, ମୁଁ ବହୁତ ଡିଷ୍ଟାନ୍ସରେ ଆପଣଙ୍କ ଆଗରେ ଏଇଟା କହୁଛି। ସମସ୍ତେ ଯିଏ ବି ଠିଆ ହେଇଛନ୍ତି, ବହୁତ ଅଳ୍ପ ଲୋକ ଠିଆ ହେଇଛନ୍ତି, ମୁଁ ତାଙ୍କଠୁ ବହୁତ ମାନେ ଦୂରତାରେ ଅଛି, ସେଥିପାଇଁ ମାସ୍କ ଲଗେଇନି। ମାସ୍କ ଲଗେଇକି ଆକ୍ଟିଂ କଲାକୁ ଏଇଟା ସବୁ ଛାଡ଼ି ଯାଉଛି ଆମର ମେକଅପ୍ଟା। କରୋନା କଟକଣାରେ ଚାଲିଛି ସୁଟିଂ, କିପରି ସମସ୍ତେ ମାସ୍କ ପିନ୍ଧିବେ, କିପରି ସୁଟିଂ ସମୟରେ ସାମାଜିକ ଦୂରତା ବଜାୟ ରହିବ, ଏହା ସହ ସାନିଟାଇଜେସନକୁ ବି ଗୁରୁତ୍ୱ ଦିଆଯାଇଛି। ଆମର ତ କଟକ ଆଉ ଭୁବନେଶ୍ୱରରେ ଟିକେ ଯେଉଁ ଧାରା ସରକାର ଆମକୁ ଦେଇଥିଲେ ସେଥିରେ ଆମେ ସୁଟିଂ କରିବାଟା ଟିକେ ହେଲା, ତଥାପି ଆମେ ଏଠେଇ ଆସୁ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ, ମାନେ ଇନ୍ଡୋର କରି ବେଶୀ ଗହଳି ଇଏରେ କରୁନୁ, ଆମ ୟୁନିଟ୍ ମଧ୍ୟ କମେଇ ଦେଇଛୁ, ଆଉ ତାରି ଭିତରେ କରୁଛୁ, ସନ୍ଧ୍ୟା 6 ପର୍ଯ୍ୟନ୍ତ ହିଁ କରିପାରୁଛୁ, ତାଠୁ ଅଧିକ ବି କରିପାରୁନୁ। ବେଶୀ ଚେଷ୍ଟା କରୁଛୁ ଇନ୍ଡୋର ଭିତରେ ରହିକରି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିକରି ମାସ୍କ ପିନ୍ଧିବା, ସାନିଟାଇଜ୍ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସୁଟିଂ କରୁଛୁ। କମ୍ ଲୋକଙ୍କୁ ନେଇ ସୁଟିଂ କରିବାକୁ ଚେଷ୍ଟା କରୁଛୁ ଗାଇଡ଼ଲାଇନ୍ ଅନୁସାରେ, ବହୁତ କମ୍ ଟେକ୍ନିସିଆନ୍ ବି ପାଖାପାଖି 20 ଜଣଙ୍କୁ ନେଇକରି ସୁଟିଂ ବର୍ତ୍ତମାନ ଅନ୍ ହେଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହୋଇଛି ସୁଟିଂ ସେଟ୍। ବିଭିନ୍ନ ସ୍ଥାନରେ କଟକଣା ଯୋଗୁଁ ଏବେ ଅନୁଗୁଳରେ ହେଉଛି ଇନ୍ଡୋର ଏବଂ ଆଉଟଡୋର ସୁଟିଂ। ଏହି କ୍ରମରେ କ୍ୟାମେରା ମଧ୍ୟ ଚାଲିଛି ଏବଂ ଆଲୋକର ଝିଲମିଲ ଭିତରେ ଅଭିନେତାମାନେ ନିପୁଣ ଅଭିନୟ କରି ଦର୍ଶକଙ୍କ ଲାଗି ମନଲାଖି ଅଭିନୟ କରୁଛନ୍ତି। ଅନୁଗୁଳ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।